ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲକି, ମୁଁ ଜଣେ ଗୃହିଣୀ। ଆଜି ଶୁକ୍ରବାର। ଏଠି ଆଗ ସକାଳୁ ସକାଳୁ ଉଠିକି ଟିକେ ଏଠି ପାଣି ପିଇଦେଲି। ତାପରେ ଏଠି କଚରା ବାଲ୍ଟିକୁ ବାହାରେ ରଖିଦେଲି। ତାପରେ ଆସି ମୁଁ ମୋର ସକାଳର ନିତ୍ୟକର୍ମ ସାରି ଦେଉଛି। ଘରର ସବୁ କାମ ସାରି ଏଠି ରେଡି ହେଇ ମୁଁ ବାହାରି ପଡ଼ିଲି ଟିକେ ମାର୍କେଟକୁ, କାହିଁକି ନା ମୋତେ ଆଜି ଟିକେ ଚିଙ୍ଗୁଡ଼ି ଆଣିବାର ଅଛି। ଏବେ ମୁଁ ଚିଙ୍ଗୁଡ଼ି କିଣି ସାରି ଘରେ ଆସି ପହଞ୍ଚି ଗଲି। ଚିଙ୍ଗୁଡ଼ିକୁ ଭଲସେ ଧୁଆ ଧୁଇ କରି ସେଥିରେ ଲୁଣ ହଳଦୀ ଗୋଳେଇ ଦଉଛି। ତାପରେ ଏଠି ଦେଖନ୍ତୁ, ତାୱା ବସେଇକି ଟିକେ ସୋରିଷ ତେଲ ଦେଇକି ତାକୁ ଗରମ ଗରମ ଭାଜି ଦଉଛି। ତାର ଯୋଉ ବାସ୍ନା, ଆଉ କୁହନ୍ତୁନି, ଏବେ ଇଚ୍ଛା ହଉଛି ଖାଇଦେବା ପାଇଁ। ମୁଁ ଏବେ ମୋ ପାଇଁ ଟିକେ ଆଳୁ ସିଝା ବସେଇ ଦଉଛି, କାହିଁକି ନା ମୁଁ ପଖାଳ ଖାଇବି ଆଜି। ଚିଙ୍ଗୁଡ଼ି ଯେହେତୁ ହେଇଛି, ମୋତେ ଚିଙ୍ଗୁଡ଼ିରେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପୁଅ ସ୍କୁଲରୁ ଆସିଥିଲା ହାରି, ତେଣୁ ତା ପାଇଁ ଆଗ ବାଢ଼ିକି ନେଇଗଲି। ତାକୁ ଏବେ ଏଇଠି ଖୁଆଇ ଦଉଛି। ୟା ଭିତରେ ହଜବେଣ୍ଡକୁ ବି ଖାଇବାକୁ ଦେଇଥିଲି, ସେ ବି ଖାଇସାରିଥିଲେ। ଏବେ ମୁଁ ମୋ ପାଇଁ ବାଢ଼ି ଆଣିଲି। ଏବେ ଏଇଠି ଖାଇ ଦଉଛି। ପଖାଳ ଖାଇସାରିଲା ପରେ ତୋରାଣୀ ନ ପିଇଲେ ହବ କି? ତ ତୋରାଣୀ ପିଇ ସାରିଲେ ଯୋଉ ଶାନ୍ତି, ଆଉ କୁହନ୍ତୁନି। ଖା ପିଆ ସରିଲା ପରେ ଆସିଗଲି ଏଠି କିଚେନକୁ। ଏଠି ଗ୍ୟାସକୁ ଭଲସେ ଧୁଆ ଧୁଇ କରିଦେଲି। ତାପରେ ବାସନ ଥିଲା ଯେତିକି, ସବୁ ମାଜିଦେଲି। ଏବେ କିଚେନ ମୋର ପୁରା କ୍ଲିନ୍। ଭିଡିଓ ଭଲ ଲାଗୁଥିଲେ ସବସ୍କ୍ରାଇବ ଆଉ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।